ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଦୁଃଖେ ସୁଖେ ମୋର ଚାଲିଛି, ଠିକ ଅଛି। ବଡ଼ମାନଙ୍କୁ ସ୍ପେଶାଲ ନମସ୍କାର, ଗୁଣ୍ଡୁରି ମୁଣ୍ଡୁରି ଚୁଣ୍ଡୁରିମାନଙ୍କୁ ସ୍ପେଶାଲ ନମସ୍କାର। ଆଚ୍ଛା ଆଜ୍ଞା, ମୁଁ ଆଜି ଲାଇଭ୍ ମାନେ ଯେଉଁ ଭିଡ଼ିଓ କରିବାର ମୋଟିଭ୍ ହେଉଛି, ମୁଁ ଆଜ୍ଞା ମୋ ମୁଣ୍ଡ ପୁରା ଟିଣ ହେଇଯାଇଛି। ମାନେ ଟିଣ ମାନେ ପୁରା ଟିଣ ହେଇଯାଇଛି ମୋ ମୁଣ୍ଡ। କାହିଁକି ନା ସାର୍, ଯେତେବେଳେ ୟୁଟ୍ୟୁବ୍ ଖୋଲିବ, ଯେତେବେଳେ ଗୋଟେ ଟିଭି ଖୋଲିବ, ଗୋଟିଏ ନ୍ୟୁଜ୍। ମାନେ ଯଦି ହିନ୍ଦୀ ନ୍ୟୁଜ୍ ଖୋଲିବ, ଲାଗିଥିବ ଗୋଟେ ନ୍ୟୁଜ୍ରେ କ'ଣ ନା ହିନ୍ଦୁ ମୁସଲିମ ବାଡ଼େଇଟା, ମାନେ ହିନ୍ଦୁର ଇୟା ହେଲା, ମୁସଲିମ ଆମକୁ ମାରି ପକେଇଲା, ଆମକୁ କାନ୍ଦି ପକେଇଲା, ସିଏ ଗଲା। ଆଉ ଗୋଟେ ଦେଖିବ, ୟୁକ୍ରେନ୍ ଲଢ଼େଇ କରିକି ବମ୍ ପକେଇ ଦେଉଛି, ସିଏ ତାକୁ ବମ୍ ପକେଇ ଦେଉଛି, ଇଏ ମରିଯାଉଛି, ସିଏ ମରିଯାଉଛି, ଦେଶ ଭାସିଯିବ ହେଲା। ଆଉ ଏପଟେ ତମେ ଆମ ଓଡ଼ିଆ ରିଜନାଲ୍ ନ୍ୟୁଜ୍ ଯଦି ତମେ ଲଗେଇଦେବ, ଓଡ଼ିଆରେ ବାହାରିବ କ'ଣ? କଳା ନାଗୁନିର କଳା କାରବାର, କଳା ନାଗୁନି ଫାଶୀରେ କିଏ କିଏ ଫସିଛନ୍ତି, ଅର୍ଚ୍ଚନା ପୁଣି କ'ଣ କରିବେ ଆଗକୁ ହେଲା। ଆମର ତ ଓଡ଼ିଶାରେ ନ୍ୟୁଜ୍ କିଛି ନାହିଁ। ୟା ପୂର୍ବରୁ ଥିଲା ଟୁଙ୍ଗୁରୁ ଭୋଳ ବର୍ଷା, ଏବେ ଇଏ, ଆଉ ଆଗକୁ ଏମିତି ଜଣେ ବାହାରି ପଡ଼ିବ, ଆଉ ତାଙ୍କର କିଛି କାମ ନାହିଁ। ପୁଣି ମଝିରେ ବାବୁସାନ ଆଉ ଇଏ ପଶି ଯାଇଥିଲେ। ଏଇଟା ହେଲା ଆମର ଏସେନ୍ସିଆଲ ନ୍ୟୁଜ୍, ଠିକ ଅଛି ଆଜ୍ଞା। ମୋତେ ବିରକ୍ତ ଲାଗୁଛି ଯେ ଆମେ ଆଉ କ'ଣ କିଛି ଦୁନିଆରେ ନ୍ୟୁଜ୍ ନାହିଁ? ତମେ ଯେତେବେଳେ ଯୁଆଡ଼େ ଖୋଲିବ ଏଇଆ। କ'ଣ ସେ ଅର୍ଚ୍ଚନା କଲା ଯେ ତମେ ଅର୍ଚ୍ଚନା ନାଁରେ ଗୋଟେ ଫିଲ୍ମ କରି ପକେଇବ? ସିଏ କିଏ? ତା ନାଁରେ ଗୋଟେ ଷ୍ଟୋରି ଦେଖାହେଲାଣି, ଗୋଟେ ଫିଲ୍ମ ହବ। ମାନେ କ'ଣ ସିଏ କ'ଣ ଦେଶଟାକୁ ଉଠେଇ ଟେକି ଧରିଛି? ଆ ଟେକି ଧରିଛି ଦେଶଟାକୁ କି ନା ଗୋଟେ କ'ଣ କରି ପକେଇଛି ଭଲ କାମ? ଆରେ ଚୋରଟେ, ତା ସ୍ୱାମୀ ଚୋର, କେଉଁଠି ଆଗରୁ ଗୁଳି ଖାଇଥିଲା। ତମେ ବସିକି ତାକୁ ଏତେ ହାଇଲାଇଟ୍ କରିବା କ'ଣ ଦରକାର? କ'ଣ ମିଳିବ ତାକୁ? ସିଏ ଜେଲ୍ ଯାଇଛି, ଜେଲ୍ ଯାଇଛି, କ'ଣ ହବ କ'ଣ ନାହିଁ ସିଏ ସବୁଦିନ ଗୋଟେ ବାହାରିକି ଜେଲ୍ ଯାଇଛି। ସେଠି କ'ଣ ଜେଲ୍ ଭିତରେ କ'ଣ ନାଗ ସାପ ତାଙ୍କ ଫଣା ମେଲେଇବେ? ଆଜି ନାଗ ସାପ କହୁଛ, କାଲି ଠେକୁଆ କରିଦେବ, କୋଉଦିନ ବିଲୁଆ କରିଦେବ, କୋଉଦିନ ବାଘ କରିଦେବ। ଆଉ କିଛି ତମ ନ୍ୟୁଜ୍ ନାହିଁ। ମାନେ ସିଏ ତ ଗଲା ଗୋଟେ କଥା। ତାପରେ ଆପଣ ଦେଖିବେ ସେ ଯେଉଁ ଟୁଙ୍ଗୁରୁ ଘୋଳ ବର୍ଷା, ଯେଉଁ ସେ ଷ୍ଟୋରିଟି ଦେଖିବେ, ମାସ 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 ଟୁଙ୍ଗୁରୁ ବଳ କରିବ ଝୋଳ, ଟୁଙ୍ଗୁରୁ ବଳ କରିବ ଖେଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଏମିତି କହିଲେ ଲୋକ ବିରକ୍ତ ହେଇଯିବ ପୁରା। ଆରେ ଏତେ କ'ଣ ତାଙ୍କ ନାଁରେ? ସିଏ ପୁଣି ଗୋଟେ ଗୀତ କରିଦେଲ, ବର୍ଷା ବଳ ଗୋଟେ, ସେ ତାକୁ ନେଇକି ତମେ ଗୀତ କରିଦେଲ। ଆଜ୍ଞା, ଗୋଟେ କଳାକାର ହେବା କେତେ କଷ୍ଟ, କଳାକାର ହେବା କେତେ କଷ୍ଟ ଜାଣିଛନ୍ତି? 100 ଲୋକଙ୍କ ଆଗରେ ଗୋଟେ ଲୋକ, ସାଧାରଣ ଲୋକଙ୍କୁ ଦେଲେ ଗୋଟେ ମାଇକ୍ଟେ ଦେଇକି କଥା କହିବାକୁ ଥରିବ। ନ୍ୟୁଜ୍ ରିପୋର୍ଟର ଯଦି ତମ ଗାଁକୁ ପଶି ଯାଇଥିବ, ଗୋଟେ ଲୋକକୁ ଯଦି କ'ଣ ଗୋଟେ ପଚାରିବ, ସେ କ'ଣ କହିବି, ନାଇଁ ମା ମୋତେ ଲାଜ ଲାଗୁଛି। କଳାକାର ହେବା ଏତେ ସହଜ ନୁହଁ। ଭୁସ୍ କିନା ତାକୁ ଗୋଟେ ଗୀତ ଦେଲି। ଆମ ଓଡ଼ିଶାରେ କ'ଣ ସଙ୍ଗୀତ ମାନେ ଗୀତ ଗାଇବା ଲୋକ କମ୍ ଅଛନ୍ତି? ତାକୁ ନେଇ କେମିତି ତମେ ଗୀତ କଲ? ତମେ ଯେଉଁମାନେ ଏଇ ଯେଉଁ ଛତରିଖିଆ, ଯେଉଁମାନେ ମାନେ ଇଜ୍ଜତ ମହତ ନାହିଁ ସେମାନଙ୍କର, ତାଙ୍କୁ ବାରମ୍ବାର ନ୍ୟୁଜ୍ ଦେଖିଲେ ଯେଉଁ ଘରେ ବସିଥିବେ ପିଲାମାନେ, ସେମାନେ କ'ଣ ଶିଖିବେ ତା ଦେହରୁ? କ'ଣ ଶିଖିବେ ତା ଦେହରୁ? ତାକୁ ଗୋଟେ ଧରିକି ତମେ ତାକୁ ଥେଇ ଥେଇ ହେଉଛ। ତମେ ତା ଘରେ ପଶିକିରି ବାରମ୍ବାର ତା ଘରଟି ଯାଇକି ଅପେକ୍ଷା କରିବ, ଟୁଙ୍ଗୁରୁ ସାଙ୍ଗେ ଦେଖା ହବ। କ'ଣ ସେ ଟୁଙ୍ଗୁରୁ କରିଦେଲା? କାହିଁ ଦୁଇ ଜଣଙ୍କୁ ନେଇକି ଜେଲରେ ପୁରେଇ ଦେଇଥାନ୍ତା? ଏଇ ଯେଉଁ କାମ ଯେଉଁଠି ନା ପକା କାମ ଯେଉଁଠି ହେଲା, ତାକୁ ଜେଲରେ ପୁରେଇ ଦେଲେନି ନା। ଆମେ ତ ଖାଲି ଏଇଆକୁ ଦେଖିବୁ, ଲୋକ ଦେଖିବେ, ଲୋକ ଭକୁଆ, ଆଉ ଲୋକଙ୍କର କିଛି କାମ ନାହିଁ, ଆଉ ଲୋକ ଦେଖିବେ। ଆଉ ତାପରେ ତମେ ସେ ଯେଉଁ ଗୋଟେ ସାଧାରଣ କଥା, ତମେ ବାବୁସାନ ଆଉ ସେ ଯେଉଁ କାହାଣୀଟିକି ଦେଖେଇଲ, ତମେ କାହିଁ ତାକୁ ଦେଖେଇଲ ଏତେ? ବିଚାରା ଏମିତି ଦେଖେଇଲେ ଯେ ଉତ୍ତମ ମହାନ୍ତି ସେଜରେ ପଡ଼ିଗଲେ, ଲାଷ୍ଟକୁ ବାବୁସାନ ବି ପଳେଇଲା ମେଡ଼ିକାଲ। ତାପରେ ତମେ ଦେଖିଲ ସେ ଯେଉଁ କୁମ୍ଭୀର, କେରଳର କୁମ୍ଭୀର, ତାକୁ ଏତେ ଦେଖିଆ ହେଲା, ଏତେ ଦେଖିଆ ହେଲା, ଲାଷ୍ଟକୁ ସିଏ ବି ଚାଲିଗଲା ପ୍ରଭୁ, ସିଏ ବି ପଳେଇଲା ହେଲା। ତାପରେ ତମେ ଦେଖେଇଲ ଏ ଯେଉଁ ମଟନ ଦୋକାନୀ କିଶୋର ଭାଇନା, କିଶୋର ଭାଇନାକୁ ଏମିତି ଦେଖେଇଲେ ଯେ ଲାଷ୍ଟକୁ କିଶୋର ଭାଇନା ଯାଇ ଲୋକ ପଚାରୁଛନ୍ତି ଏଇଟା କେତେ କିଲୋ ମଟନ ହେଉଛି। କିଶୋର ଭାଇନା ସେତେବେଳକୁ ବୋଧେ ଜାଣିଥିଲେ ନା ଦୋକାନ ବନ୍ଦ ହବ। ତାଙ୍କର କଥା ହେବାକୁ ଇଚ୍ଛା ନାହିଁ ହବ ଆଜ୍ଞା। ବାରମ୍ବାର ଗୋଟେ ଲୋକ, ଗୋଟେ ଲୋକକୁ ଦେଖେଇଥିଲା, ବାରମ୍ବାର ତମେ ସବୁ ଭିଡ଼ିଓ କରିକି ଚାଲିବ ତା ପାଖକୁ। କିଶୋର ଭାଇନା ମଟନ, କିଶୋର ଭାଇନା ଗଲା, ଦୋକାନ ବନ୍ଦ, ପୁଣି ଏବେ ଦୋକାନ ଖୋଲିଲାଣି ନାହିଁ ବୋଧେ, କ'ଣ ଖୋଲିଲାଣି, କ'ଣ ଭିଡ଼ିଓ ଗୋଟେ ଆଇଲାଣି। ଏଇଟା ହେଉଛି ଆଜ୍ଞା ବର୍ତ୍ତମାନ ଆମ ଓଡ଼ିଶାରେ ଏମିତିଆ ସବୁ ନ୍ୟୁଜ୍ ଚାଲିଛି। ତାଙ୍କ ନ୍ୟୁଜ୍ ତ କିଛି ମିଳୁନି, ଯୁଆଡ଼େ ପାଇବେ ସିଆଡ଼େ। ଆଚ୍ଛା, ବର୍ଷା ବାତ୍ୟା କଥା କହିବେ, ବାତ୍ୟା ଯେମିତି ଆମର ଆସିକିରି ଘରେ କଥାବାର୍ତ୍ତା ହେଇକି ଯିବ। ଗୋଟେ ବାତ୍ୟା ହେଲା ଯେମିତି, ବର୍ତ୍ତମାନ ସେ ଆସିକିରି ଆମର ପୁରୀ ଉପକୂଳ ଛୁଇଁଲେ, ପୁରୀ ଉପକୂଳ ଛୁଇଁଲା ପରେ ତାପରେ ସେ ଯିବେ ଆମର ନିମାପଡ଼ା ଦେଇକି ଯିବେ। ନିମାପଡ଼ାରେ ସେଠି ଦେଇକିରି, ମୋ ନିମାପଡ଼ା ମାମୁଁ ଘର, ମୁଁ ଯଦି ବାତ୍ୟା ଯାଉଛି ମୋ ମାମୁଁ ଘରେ ଯାଇକି ଯଦି କ'ଣ ଟିକେ ଖାଇ ପିଇବାକୁ ଅବଢ଼ା ଟିକେ ଦେଇଦିଅନ୍ତା କାର୍ତ୍ତିକ ମାସ ନା, ସେମିତି ନାହିଁ। ଆସିବ ନିମାପଡ଼ା ଦେଇକି, ଭୁବନେଶ୍ୱର ଦେଇକିରି, କଟକ ଦେଇକିରି, ଖୁଣ୍ଟୁଣି ଦେଇକିରି, ସେପଟେ ନଖରା ଦେଇକି ସେ ଯାଇକି ପହଞ୍ଚିଯିବ ସୁନ୍ଦରବନରେ, ମାନେ ଯେମିତି ରାସ୍ତା ସିଏ ଆଗକୁ କହିଥିଲା ମୁଁ ଏଇ ଏଇ ବାଟରେ ଯିବି, ମୁଁ ସେଇ ସେଇ ବାଟରେ ଯିବି। ମାନେ ବାତ୍ୟାଟା ନ୍ୟୁଜ୍ଟା ବି, ବାତ୍ୟା ନ୍ୟୁଜ୍ ପଚରା ହଉଥିବ ସେ ଲୋକକୁ, ମତେ ଲାଗେ ସେ ବେଳେବେଳେ ସେ ଝିଅକୁ ଅନେଇଥାଏ। ସେ ଯୋଉ ଟୋକା ଟୋକାଳିଆ ଗୋଟେ ଗୋଟେ ଅଛନ୍ତି, ଇଏ କ'ଣ ତାକୁ କହନ୍ତି, ପାଣିପାଗ ବିଷୟରେ ଦଉଥିବେ, ତାଙ୍କୁ ପଚରା ତ ଆଜ୍ଞା କ'ଣ କହିବେ ପାଣିପାଗ ବିଷୟରେ, କ'ଣ ଆପଣ କହିବାକୁ ଚାହୁଁଛନ୍ତି, କ'ଣ ଚାଲିଛି ଏବେ, ମାନେ ସ୍ଥିତି କ'ଣ, ଓଡ଼ିଶାର ସ୍ଥିତି କ'ଣ ଅଛି, କ'ଣ ଅଛି ଟିକେ କୁହନ୍ତୁ କୁହନ୍ତୁ। ଆରେ ଆବେ ଆବେ କହ କହ। ମତେ ଲାଗିବ ଯେ ସିଏ ତ ଲାଇନ୍ ମାରିବାରେ ବ୍ୟସ୍ତ, ସିଏ ତ ଚାହିଁଛି ଲାଇନ୍ ମାରିବାରେ ବ୍ୟସ୍ତ। ତାପରେ ତାହେଲେ ମନେ ପଡ଼ିବ ଆଜି ମତେ କୋଶ୍ଚିନ୍, ମୁଁ ଭାବିଲି ଯେ କୋଶ୍ଚିନ୍ଟା ପଚରା ହେଇଛି ବୋଧେ, ସିଏ ଷ୍ଟୁଡ଼ିଓରେ ଅଛି, ଏଠୁ କୋଶ୍ଚିନ୍ ପଚରା ହଉଛି, ସିଏ ଶୁଣିପାରୁନି। ଆରେ ଦେଖିଲା ବେଳକୁ ସେଟା ପାଖରେ ଠିଆ ହେଇଛି, ପାଖରେ ଠିଆ ହେଇଛି, ପଚାରୁଛି କ'ଣ ଅଛି ବାତ୍ୟାର ପରିସ୍ଥିତି କୁହ। କୋଶ୍ଚିନ୍ ତ ଶୁଣି ସାରିଲା, ଶୁଣି ସାରିଲା ପରେ ବି ଆରେ ଭାଇ ଆମେ ଜାଣିଛୁ ତୁ ପାଖରେ ଅଛୁ, ତୋ କାନକୁ କ'ଣ ଶୁଭୁନି? ସିଏ ଏଡ଼େ ଜୋରେ କହୁଛି। ଆଚ୍ଛା ବାତ୍ୟା ଦେଖନ୍ତୁ, ବର୍ତ୍ତମାନ ଆମର ସମୁଦ୍ରକୂଳ ବଙ୍ଗୋପସାଗର ଉପରେ ପଛପଟେ ହେଲା ବଙ୍ଗୋପସାଗର ଉପକୂଳ, ଏଇଠି ଆସିକିରି ବର୍ତ୍ତମାନ ସେ ଏଇ ଜାଗାରେ ସେ ଲ୍ୟାଣ୍ଡ ତାର ଫଲ୍ କରିବ ନା, ଲ୍ୟାଣ୍ଡ ଫଲ୍ ନାହିଁ, ଏଠି ଫାଷ୍ଟ ସିଏ ଆମର ସ୍ଥଳଭାଗକୁ ଛୁଇଁବ। ସ୍ଥଳଭାଗକୁ ଛୁଇଁକିରି ସେଇଠୁ ସେ ଧୀରେ ଧୀରେ କିରି ସେଇଠୁ ତାର ଆରମ୍ଭ ହେଲା। ତାକୁ ଗୋଟେ ବସ୍ ମିଳିବ, ଟିକେଟ୍ ଦିଆହେଇଯିବ, ସେ ଫନି ହଉ କି ଯିଏ ହେଇଥାଉ ତାକୁ ଟିକେଟ୍ଟେ ମିଳିଯିବ, ସିଏ ତାର ବସ୍ରେ ବସିଲା। ତାପରେ ସେଇଠୁ ବାହାରିବ, ବର୍ତ୍ତମାନ ସିଏ ଆମର ଏଇପଟେ ଦେଇକିରି ପାରାଦ୍ୱୀପ ଦେବେ, ପାରାଦ୍ୱୀପ ଦେଇକିରି ସିଏ ଆଗକୁ ଯିବ, ଆଗକୁ ଦେଇକି ସେପଟେ ବାଲେଶ୍ୱର ଦବ, ବାଲେଶ୍ୱର ଦେଇକିରି ସେପଟେ ସୁନ୍ଦରବନ ପାଖରେ ସେ ଯାଇକି ଓହ୍ଲେଇବ। ମାନେ ତାକୁ ବସ୍ ଟିକେଟ୍ ଦିଆ, ସୁନ୍ଦରବନ ସେ ଓହ୍ଲେଇବ, ସେଇଠି ସେ ଲ୍ୟାଣ୍ଡ ଫଲ୍ କରିବ। ସେଇ ଜାଗାରେ ସେଇ ଜାଗାରେ କ'ଣ ହଉଥିବ, ସେମିତି ଏମିତି ହଉଥିବ, ଏ ଯୋଉ ଗଛ କଟା ହେଇଥିବ ସେ ଗୋଟିଏ ବୁଲୁଥିବ, ଏମିତି ଏମିତି ବୁଲୁଥିବ, ସେ ପୁଣି କଟି ଯାଉଥିବ, ଏମିତି ବୁଲୁଥିବ, ଚକସ୍ ପୁଣି ଏଠି ବୁଲିବ, ପୁଣି ଚକସ୍ କଟିଯିବ, ପୁଣି ଏମିତି ବୁଲୁଥିବ, ପୁଣି କଟିଯିବ। ତମେ ସବୁ ଦେଖୁଥିବ, ଆଚ୍ଛା ଆଚ୍ଛା ବର୍ଷାଟା ଏମିତି ଯାଉଛି, ଏମିତି ଯାଉଛି, ଏମିତି ଏମିତି ଗୋଟେ କରିଦେଇଥିବ ଚିତ୍ର, ତାକୁ ଦେଖେଇକିରି ଗଲା। ଆଉ ଦିନ ସାରା ତମେ ଯେତେବେଳେ ଟିଭି ଖୋଲିବ, ଯେତେବେଳେ ଟିଭି ଖୋଲିବ, ଆଜ୍ଞା ବର୍ଷା ହବ, ପବନ ଆଉ ହବ ନାହିଁ। ତାକୁ କିଏ ଫୋନ୍ କରି ବୋଧେ ସେ ବାତ୍ୟା ବାଲା କହି ବାତ୍ୟା କହିଦେଇଥିବ ତାଙ୍କୁ ଫୋନ୍ କରି ଯେ ଆଜ୍ଞା ମୁଁ ଆଉ ମୋର ଇଚ୍ଛା ନାହିଁ, ମୁଁ ପବନ ଫବନ ଦେବି, ମୁଁ ଖାଲି ବର୍ଷିକି ଯିବି, ମୁଁ ଖାଲି ବର୍ଷା ହେଇକିରି ମୁଁ ଖିଲି ଖିଲି ହେଇକି ତମ ବାଟେ ବର୍ଷା ହେଇ ଓଦା କରିକି ତମକୁ ପଳେଇବି। ସେଟା ୱେଦର ବାଲା କହନ୍ତି। ହଁ ୱେଦର ବାଲା, ବର୍ଷା ହବ। ତାପରେ ପୁଣି ଆଉ 2 ଘଣ୍ଟା ପରେ ଖୋଲିଲା ବେଳକୁ ନା ନା ବର୍ତ୍ତମାନ ଆମେ ଠିକ୍ ସେ ଆକଳନ କରିପାରୁନୁ, ବର୍ତ୍ତମାନ ଆମେ ଭାବୁଛୁ ଯେ ବର୍ଷା ତ ହବ ଏଠି ଏପଟ ଏରିଆରେ, ଉପକୂଳବର୍ତ୍ତୀ ଏରିଆ ପୂର୍ବ ପଟେ ବର୍ଷା ହେଇଯିବ, କିନ୍ତୁ ପଶ୍ଚିମ ପଟେ ପବନ କରିବ, ପବନ କରିକି ସେଠି ପୁରା ମାନେ ନିଆଁ ଧୂଆଁ କରିଦେଇ ଘର ଦ୍ୱାର ସବୁ ଉଡ଼େଇଦବ, ପ୍ରଭାବ ଦେଖେଇବ। ସେଇ ତ ସେଇ ସେଇଆ ତ ଆଉ ତାଙ୍କର ଆଉ ତ ନାହିଁ। ବାତ୍ୟା ବାତ୍ୟା ମାନେ ତମେ ଦେଖିବ 4 ଦିନ ଯୋଉ ଯାଏଁ ବାତ୍ୟା ନ ହେଇଛି, ସେ ଗଲା ପରେ ସେ ହେଲା ବେଳେ ବି କହୁଥିବେ ବର୍ତ୍ତମାନ ବାତ୍ୟା ଏଇଠି ଅଛି, ଏଇଠି ଅଛି, ଭୁବନେଶ୍ୱର ଅଛି, ଭୁବନେଶ୍ୱର ଗିରି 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 ବୁଲୁଛି, ଭୁବନେଶ୍ୱର କଟକ ଗଲା, କଟକ ଗଲା, କଟକ ଗଲା, କଟକରୁ ଆଉ ଅଧଘଣ୍ଟେ ଘଣ୍ଟେ ପରେ ସେ ଯିବ ସେଠିକି। ମାନେ ସେ ଯେମିତି ଆଉ ଜଳଖିଆ ଖାଇବା ପତ୍ର ବି ତାକୁ ରଖିଦେବେ ଲୋକ ଦେବା ପାଇଁ, ମାନେ ସେ ଯେମିତି କଥାବାର୍ତ୍ତା କରିବେ ସେ ଆଜ୍ଞା ନ୍ୟୁଜ୍ ବୋଲି କିଛି ନାହିଁ। ଆଚ୍ଛା ସେଇଟା ତ ସରିଲା, ଏବେ ନେକ୍ସଟ କୁହ ଯେ ଯୋଉ ବାତ୍ୟା ନାଁ ଶୁଣିକି ଯେମିତି ଘର ଲୋକ ମାନେ ଫ୍ୟାମିଲି ମେମ୍ବର ସବୁ ଯାଇକି ଆଳୁ ଫାଳୁ କିଣିକି। ବାତ୍ୟା ସେ ସେଥିରେ ତ ଆମ ମାନେ ମୁଁ କହିବା କଥା ମୋ ଶ୍ୱଶୁର ହୁଅନ୍ତୁ କି ମୋ ବାପା ହୁଅନ୍ତୁ, ସେମାନେ ସବୁ ତାଙ୍କର ମାନେ ଦେଖିବେ ବାତ୍ୟା ଆରମ୍ଭ ମାନେ ଆମ ପୁରୀ ଲୋକଙ୍କର ବାତ୍ୟା ହବ। ଯେତେକ ସରକାରୀ ଚାକିରିଆ ସବୁ ସେମାନେ ଅଛନ୍ତି, ତାଙ୍କୁ ସବୁ ଡ୍ୟୁଟି ଫ୍ୟୁଟି ପଡ଼ିବନି, ସେ ଆଗୁଆ ଜାଣିଥିବେ ବାତ୍ୟା ହବ, ବାତ୍ୟା ଡ୍ୟୁଟିରେ ତାଙ୍କୁ ଛୁଟି ମିଳିବନି, ଛୁଟି କରିଦେବେ କ୍ୟାନସଲ୍ ହେଇଯିବ। ସିଏ କ'ଣ କରିବେ, ଯାଇକିରି 3-4 କିଲୋ ଆଳୁ, 2-4 କିଲୋ ଏକାଥରେ ବାଇଗଣ, ସବୁ ପରିବା ମାନେ ପୁରା ଘରେ ପୁରା ଏମିତି ଗଦିଆ ହେଇକି ଅଖା ସହ ଅଖା, ବେଳେବେଳେ ଆଳୁ ବସ୍ତା କିଣା ହେଇଯାଇଥିବ ନା ବାତ୍ୟା ଆସିବ ଇଏ ହବ। କାହିଁକି ନା ଆପଣ ତ ଜାଣିଛନ୍ତି ଆଉ ଆମେ ତ ଅଛୁ, ଆମେ ଯେତେବେଳେ ବାତ୍ୟା ଆସିବ ଆମେ ଏମିତି ଏମିତି ହଉଥିବୁ, ଡରୁଥିବୁ ଆଉ ଏମିତି ହଉଥିବୁ, କାହିଁକି ନା ପୁରୀ ପାଖରେ ସବୁ ବାତ୍ୟା ହିଁ ହବ। ହଁ କ'ଣ ସମୁଦ୍ରରେ ଅଛି ନା? ହଁ ପୁରୀ ପାଖରେ ସବୁ ବାତ୍ୟା ଆସିକି ଲ୍ୟାଣ୍ଡ ଫଲ୍ଟା ତାଙ୍କର ମାନେ ଯୋଉ କହନ୍ତିନି ପୁରୀ ଜଗନ୍ନାଥ ଅଛନ୍ତି, ମତେ ଲାଗେ ସିଏ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାପରେ ସାରା ଓଡ଼ିଶା ବୁଲିକିରି ଗିରି ଗିରି ହେଇକିରି ତାପରେ ସେ ତାଙ୍କର ଯିବେ। ଏଇ ବାତ୍ୟାରୁ ଆଜ୍ଞା ମନେ ପଡ଼ିଲା ଗୋଟେ କଥା, ଫନି ବେଳେ ମୋ ସାଙ୍ଗେ ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ଗୋଟେ ଘଟଣା ଘଟିଥିଲା। କ'ଣ ଫନି ମୁଁ ଶୁଣିଲି ଫନି ହବ, ମୁଁ କହିଲି ହଉ ଫନି ହବ ତ। ସକାଳୁ ସକାଳୁ ଉଠିଲି, ବାତ୍ୟା ବାତ୍ୟା କ'ଣ ହେଲାଣି, ପବନ ଟିକେ ଟିକେ ହଉଥିଲା ଧୀରେ ଧୀରେ। ସମୟ ହେଇଥିଲା 8:30 ହେଇଥିଲା, 8:30 କି 9ଟା ହେଇଥିଲା, 8ଟା 8:30 ବେଳକୁ ଆସିଯାଇଥିଲା ହେଲା। ଫାଷ୍ଟ ତ ସକାଳୁ ମୁଁ ଉଠିଲି, ମୁଁ କହିଲି ନା ବାତ୍ୟା ହବ, ଘରେ ବସିବା। ଆଉ ଆମେ ଜାଣୁଛୁ ଏଡ଼େ ଜୋର ହବ ବୋଲି, ମାନେ କେବେ ଏଡ଼େ ଜୋର ମୁଁ ଦେଖିନି, ମୋ ପିଲାଦିନୁ ରହିଲାଣି ପୁରୀରେ ମୁଁ ଦେଖିନି। ଏଠୁ ମୁଁ ଯାଉଛି ଟିକେ ପାନ ପୁଡ଼ିଆ କ'ଣ ଆଣି ଘରେ ରଖିଦେବି, ଚୋବେଇବି, ଆଉ ବାତ୍ୟା ତ ବାତ୍ୟାର ମଜା ନେବି। ଆଉ ମୁଁ ଏମିତି ଯାଉଛି ଚାଲି ଚାଲି, ମୁଁ ଏମିତି ସିଧା ଷଣ୍ଢ ଭଳିଆ ଠିଆ ହେଇକି, ଗୋଟେ ରେନିକୋଟ୍ଟା ପିନ୍ଧି ଦେଇଛି ଉପରେ, ଗାମୁଛାଟା ତଳେ ପିନ୍ଧିଛି, କାରଣ ମୁଁ ଟିକେ ବୁଲି ଘର ଦ୍ୱାର ଦେଖିବି କ'ଣ ନାଇଁ କ'ଣ, ବାତ୍ୟା ଆସିବ, ପାଣି କୋଉଠି ଜମା ହେବ କ'ଣ ହେବ, ମୁଁ ସବୁ ଗାତ ଫାତ ସଫାସଫି କରିଦିଏ ଆଗୁଆ। ମୁଁ ଏମିତି ଚାଲି ଚାଲି ଯାଉଛି, ପୁଡ଼ିଆ କିଣିବାକୁ ଯାଉଛି, ଗୋଟେ ପବନଟା ହେଲେ ମୁଁ ଏମିତି, ମୁଁ କହିଲି କ'ଣ ହେଲା, କ'ଣ ଉଡ଼ିଗଲି ନା କ'ଣ ହେଲା? ପୁଣି ସେଇଠୁ ନା ପବନଟା ଟିକେ ଜୋର ହେଇଗଲେ କି ହବ। ମୁଁ ପୁଣି ଆଉଥରେ ଯାଉଛି, ମୁଁ କହିଲି ଉପରେ ଟିକେ ରହିଲା ଲାଗିଲା, ମୁଁ ଏମିତି ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ଏମିତି ହେଇକିରି। ମୁଁ କହିଲି ନା ନା ନା, ମୋ ପୁଡ଼ିଆ ଥାଉ, ମୁଁ ଘରକୁ ଯାଉଛି କହିକିରି ମୁଁ ଆଉ ଠିଆ ହେଲିନି ଆଜ୍ଞା। ଏମିତି ଏମିତି ହେଇକିରି, ଏମିତି ଏମିତି ହେଇକିରି ଘରକୁ ଗଲି। ଘରକୁ ଗଲା ଘରେ ମୋତେ କହୁଛି, ତୁ ଏମିତି କ'ଣ ଯାଉଛୁ? ମୁଁ କହିଲି ନା, ପବନ ମୋତେ ଆଉ ଟିକେ ପରେ ଉଡ଼େଇ ଦେଇଥାନ୍ତା। ହଉ ଆଜ୍ଞା, ଆଜି ତ ଗପିଦେଲି, କାହିଁକିନା ମୁଁ ଅଧିକ ଭିଡ଼ିଓ କରିବାକୁ ଚାହିଁଲି ବି କରିପାରୁନି, କାହିଁକିନା ମୋର ନେଟ୍ର ପ୍ରୋବ୍ଲେମ୍। ଆଉ 8 ମିନିଟ୍ 10 ମିନିଟ୍ କରୁଛି। ଆଉ ଭଲ ଲାଗିଲେ ମୋତେ ଭଲ କହିବେ, ଭଲ ନ ଲାଗିଲେ ଗାଳି ଦେବେ, କହିବେ ବି, ମୋତେ ସଜେସନ୍ ବି ଦେଇପାରିବେ। ସମସ୍ତଙ୍କୁ ମୁଁ କହୁଛି, ଯାହାର ଯେଉଁ ଆଇଡ଼ିଆ ଅଛି କହିବାକୁ କି ମୁଁ କେମିତି କହିବି, ମୋତେ ସଜେସନ୍ ବି ଦିଅ, ମୁଁ ତା ଉପରେ ବି ଭିଡ଼ିଓ କରିବି। ଠିକ୍ ଅଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଅ, ଠାକୁର ତୁମ ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ। ମୋର ଯେତିକି ଲୋକ ଦେଖୁଛନ୍ତି, ମୋ ସବୁ ସାଙ୍ଗମାନଙ୍କୁ, ଆଉ ମୋତେ ବି ଟିକେ ସେମିତି ରଖିଥାନ୍ତି ଦୁଃଖେ ସୁଖେ। ଆଉ ଜୟ ଜଗନ୍ନାଥ।